ସେଦିନ କାହିଁକି କାନ୍ଦିଥିଲେ କ୍ୟାପ୍ଟେନ୍ କୁଲ ମାହି, ଖୁଲାସା କଲେ ହରଭଜନ ସିଂ। ଆଇପିଏଲ୍ର ସବୁଠାରୁ ଲୋକପ୍ରିୟ ଟିମ୍ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗ। କାରଣ ଦଳର ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ଭାରତର ସମସ୍ତ ଓ ଅନ୍ୟ ଦେଶର ମଧ୍ୟ କୋଟି କୋଟି ଲୋକ ପସନ୍ଦ କରିଥାନ୍ତି। ପ୍ରଥମ ସିଜିନରୁ ଚଳିତ ବର୍ଷ ପର୍ଯ୍ୟନ୍ତ ସିଏସ୍କେ ନେତୃତ୍ୱ ନେଉଥିବାରୁ ଧୋନିଙ୍କ ଅବଦାନରେ ଦଳ ଚାରିଥର ଚାମ୍ପିୟନ ହୋଇସାରିଛି। ତେଣୁ ତାଙ୍କ ପାଇଁ ଚେନ୍ନାଇ ସୁପର କିଙ୍ଗ ଖୁବ୍ ସ୍ପେଶିଆଲ ହୋଇଥାଏ, ଯେଉଁଥିପାଇଁ ଦିନେ କ୍ୟାପ୍ଟେନ୍ କୁଲ ମଧ୍ୟ କାନ୍ଦି ପକାଇଥିଲେ, ଯାହାର ଖୁଲାସା କରିଛନ୍ତି ସିଏସ୍କେର ପୂର୍ବତନ ଖେଳାଳି ହରଭଜନ ସିଂ। ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି ଏହାକୁ ଖୁଲାସା କରିଛନ୍ତି ହରଭଜନ ସିଂ। ଷ୍ଟାର ସ୍ପୋର୍ଟସର ଏକ ପ୍ରୋଗ୍ରାମରେ କ୍ୟାପ୍ଟେନ୍ କୁଲଙ୍କ ମାହିଙ୍କ ବିଷୟରେ ପ୍ରଶ୍ନ କରାଯାଇଥିଲା। ଏହି ସମୟରେ ହରଭଜନ ସିଂ କହିଛନ୍ତି ଯେ, 2018 ମସିହାରେ 2 ବର୍ଷ ବ୍ୟାନ୍ ଶେଷ କରି କମ୍ବ୍ୟାକ୍ କରୁଥିଲା ଚେନ୍ନାଇ ସୁପର କିଙ୍ଗ। ଏହି ଦଳରେ ଷ୍ଟାର ସ୍ପିନର ହରଭଜନ ସିଂ ମଧ୍ୟ ସାମିଲ ହୋଇଥିଲେ। ତେବେ 2 ବର୍ଷ ପରେ ବ୍ୟବଧାନ ପରେ ଦଳରେ ଯେତେବେଳେ ମଇଦାନରେ ପହଞ୍ଚିଲେ, ଧୋନି ନିଜ ଲୁହକୁ ରୋକିପାରିଲେ ନାହିଁ। ସବୁବେଳେ ନିଜର ଇମୋସନାଲ ଉପରେ ନିୟନ୍ତ୍ରଣ ରଖିଥିବା କ୍ୟାପ୍ଟେନ୍ କୁଲ ଧୋନି ମଧ୍ୟ ଦିନେ ଅନ୍ୟ ଖେଳାଳିଙ୍କ ଆଗରେ କାନ୍ଦି ପକାଇଥିଲେ। ସବୁଠୁ ବଡ଼ କଥା ହେଉଛି, ସେତେବେଳେ ଧୋନିଙ୍କ ଚାରିପାଖରେ କିଛି ନୂଆ ଖେଳାଳି ମଧ୍ୟ ରହିଥିଲେ, ଆଉ ସମସ୍ତଙ୍କ ସାମନାରେ ହିଁ କାନ୍ଦି ପକାଇଥିଲେ ମାହି। ଏହାପରେ ଦଳର ପୂର୍ବତନ ଲେଗ୍ ସ୍ପିନର ଇମ୍ରାନ ତାହିର ମଧ୍ୟ ଧୋନିଙ୍କୁ ନେଇ କିଛି ଖୁଲାସା କରିଛନ୍ତି। ସେ କହିଛନ୍ତି ଯେ, 2018ରେ ଟିମ୍ ଡିନରରେ ମୁଁ ଯାହା ଦେଖିଲି, ତାହା ବିଶ୍ୱାସଯୋଗ୍ୟ ନଥିଲା। ମୁଁ ଶୁଣିଛି ପୁରୁଷ କେବେ କାନ୍ଦେ ନାହିଁ, କିନ୍ତୁ ସେଦିନ ଧୋନିକୁ କାନ୍ଦିବାର ଦେଖି ନିଜକୁ ବିଶ୍ୱାସ କରିପାରିଲି ନାହିଁ। ତେବେ କ୍ୱାଲିଫାୟର ୱାନ୍ ପୂର୍ବରୁ ହରଭଜନ ସିଂ ଏବଂ ଇମ୍ରାନ ତାହିର ସୋସିଆଲ ମିଡିଆରେ ଧୋନିଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ଏବଂ ଆପଣଙ୍କ କ'ଣ ରାୟ ଅଛି, କମେଣ୍ଟ ସବୁ ଜଣାନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ।